ହ୍ୟାଲୋ ହାଇ ଫ୍ରାନ୍ସ ଗୁଡ୍ ମର୍ଣ୍ଣିଂ ଜୟ ଜଗନ୍ନାଥ କେମିତି ଅଛନ୍ତି ଆପଣମାନେ ଭଲରେ ଅଛନ୍ତି ତ ଆଜି ହେଉଛି ମନ୍ଡେ ସକାଳୁ ସକାଳୁ ଦେଖନ୍ତୁ ମୁଁ ପୁରା ରେଡ଼ି ହୋଇସାରିଛି ସ୍କୁଲ ଯିବା ପାଇଁ ଝିଅର ଆଜି ସ୍କୁଲରେ କାମ ଅଛି ସେଥିଲାଗି ମୁଁ ସକାଳୁ ସକାଳୁ ପୁରା ପୂଜା ସାରି କାମ ସାରିକି ପୁରା ରେଡ଼ି ହୋଇକି ଆସିଛି ତାରି ବସ୍ରେ ଯିମି ବଜାର କରିକି ପୁଣି ପଳେଇ ଆସିବି ଅଟୋରେ ହ୍ୟାଲୋ ଫ୍ରାନ୍ସ ଦେଖନ୍ତୁ ମୁଁ ଝିଅକୁ ସ୍କୁଲରେ ଛାଡ଼ିକି ପୁଣି ଥରେ ଘରକୁ ଆସିଲି ପୁଣି ଥରେ କଲେଜ ଛକ ଆମର ଏଇଠି ଭଦ୍ରକ କଲେଜ ଛକ ଯାଇକି ଦେଖନ୍ତୁ ବୋଇତା ଆଣିଛି ବାଇଗଣ କୋବି ପୋଇ ଗାଜର କାକୁଡ଼ି କଞ୍ଚାଲଙ୍କା ଶାଗ ଟମାଟୋ ମୁଁ ସବୁ ପରିବା ଧରିକି ଆସିଲି ଏବେ ଚାଲନ୍ତୁ ରୋଷେଇ କରିବା ହ୍ୟାଲୋ ଫ୍ରାନ୍ସ ଚାଲନ୍ତୁ ବର୍ତ୍ତମାନ ରୋଷେଇ କରିବା ବଡ଼ିକି ଭଲସେ ଭାଜି ଦେଉଛି ଆଜି ଆମେ ପ୍ରସ୍ତୁତ କରିବା ଆଳୁ ବାଇଗଣ ବଡ଼ି ସାରୁ ବେସର ବର୍ତ୍ତମାନ ବଡ଼ିକି ମୁଁ ଭଲସେ ଭାଜିଦେଲି ଲାଲ ଲାଲ କରିକି ସେ ଦେଖନ୍ତୁ ମସଲା ଅଛି ଅଦା ରସୁଣ ସୋରିଷ ଜିରା କଞ୍ଚାଲଙ୍କାର ପେଷ୍ଟ ଅଛି ଆଉ ତା ପାଖରେ ଛୁଇଁ ଅଛି ବାଇଗଣ ଅଛି ଏଠି ଅଛି ସାରୁ ଆଳୁ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆଳୁ ବାଇଗଣ ସାରୁ ବଡ଼ି ବେସର ପ୍ରଥମେ ଦେଖନ୍ତୁ ତେଲ ପକାଇକି ମୁଁ ମସଲାଟାକୁ ବର୍ତ୍ତମାନ ଟିକିଏ ହାଟି ଦେଉଛି ତା'ପରେ ଟମାଟୋ ଆମେ ପକାଇଦେବା ଆଳୁ ବାଇଗଣ ବଡ଼ି ସାରୁ ଛୁଇଁନାଡ଼ି ସବୁ ପକାଇ ତରକାରୀ ହଳଦୀ ପକାଇଦେବା ଲଙ୍କା ପାଉଡ଼ର ପକାଇଦେବା ସାରକୁ ଛାଡ଼ିଦେବା ଭଲସେ ମିକ୍ସ କରିଦେବା ଛଣ୍ଡା ବାଇଗଣ ପଛରେ ପକେଇବା ଦେଖନ୍ତୁ ତରକାରୀ ଭଲସେ ହେଇଗଲାଣି ଏହାଦେହରେ ଆମେ ବଢ଼ି ଛାଡ଼ିଦେବା ଭାଜିଥିବା ବଢ଼ି ଛାଡ଼ିଦେବା ଆଉ ତରକାରୀ ଧନିଆ ପତ୍ର ପକାଇଦେବା ହ୍ୟାଲୋ ଫ୍ରାନ୍ସ ଦେଖନ୍ତୁ ତରକାରୀ ପୁରା ଫିନିସ୍ ହେଇଗଲାଣି କେତେ ସୁନ୍ଦର ତରକାରୀଟେ ହେଇଯାଇଛି ଆମର ଆଳୁ ବାଇଗଣ ସାରୁ ଛୁଇଁନାଡ଼ି ବେସର ଦେଖନ୍ତୁ ବହୁତ ସୁନ୍ଦର ହେଇଛି ତରକାରୀଟେ ଆମର ରହିଲି ନମସ୍କାର।